ସ୍ୱାଧୀନତା ଦିବସ ପାଳନ କଲେ ପୋଇନ୍ତଳା ବ୍ଲକବାସୀ। ବଲାଙ୍ଗୀର ଜିଲ୍ଲା ପୋଇନ୍ତଳା ବ୍ଲକର ବେଲବାହାଳି କନ୍ଧପଲ୍ଲୀ ଦୁର୍ଗାପାଲି ଶିକବାହେଙ୍ଗା ଗ୍ରାମରେ ସମସ୍ତ ସରକାରୀ ବେସରକାରୀ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରି ଗ୍ରାମରେ ପରିକ୍ରମା କରି ସଭା ଶେଷରେ ସ୍କୁଲରେ ଏକ ସଭା ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ସ୍କୁଲର ପ୍ରଧାନ ଶିକ୍ଷକ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଆମ ଦେଶ କିପରି ଓ କେବେ ସ୍ୱାଧୀନ ହୋଇଥିଲା ତାହା ବିଷୟରେ ବର୍ଣ୍ଣନା କରି କହିଥିଲେ। ସଭା ଶେଷରେ ସ୍କୁଲରେ ଛାତ୍ରଛାତ୍ରୀମାନେ ନାଚ ଗୀତ କରି ଖୁସି ଆନନ୍ଦରେ ପାଳନ କରିଥିଲେ ସ୍ୱାଧୀନତା ଦିବସ।